ଦେବଗଡ଼ ପୌର ପରିଷଦରେ ଦୁର୍ନୀତିର ଲମ୍ବା ଚିଠା। ତଦନ୍ତ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିର୍ବାଚିତ ସାତ ଜଣ କାଉନସିଲର। ପନ୍ଦର ଦଫା ଦାବି ନେଇ ଆଜକୁ ଏଗାର ଦିନ ହେଲା ପୌର ପରିଷଦ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିଛନ୍ତି। ଅନଶନରେ ସାମିଲ ଥିବା ଦୁଇ ମହିଳା କାଉନସିଲରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୌର ପରିଷଦର ଦୁର୍ନୀତି, ଅନିୟମିତତା ଏବଂ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଚଳିତ ବିଧାନସଭା ଅଧିବେଶନରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଦାବି ଉଠାଇଛନ୍ତି। କିନ୍ତୁ ଆନ୍ଦୋଳନର ଏଗାର ଦିନ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବିଜେପି ଏହାକୁ ତୀବ୍ର ନିନ୍ଦା କରିଛି। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ଏବଂ ଏସ୍ସି ମୋର୍ଚ୍ଚାର ସଦସ୍ୟ ଦୁଇ ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ନ ହେବା ଯାଏଁ ଅନଶନରୁ ହଟିବୁ ନାହିଁ ବୋଲି କାଉନସିଲରମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଯେଉଁ 5T ଯୋଜନା କରିଛି, ଏଇ 5T ଯୋଜନା 5T ଯୋଜନା ମାଧ୍ୟମରେ ଯେଉଁ ସେ କହୁଛି ଆମେ ଉନ୍ନତିମୂଳକ, ତାପରେ ଦୁର୍ନୀତିମୁକ୍ତ ସରକାର, ଏଇ ରାଜ୍ୟ ସରକାର ଯଦି ଦୁର୍ନୀତିମୁକ୍ତ ତାହେଲେ ଏଇ ଦୁର୍ନୀତି ଗୁଡ଼ାକ ଯେଉଁ ହେଉଛି ତାଙ୍କୁ ଦେଖାଯାଉ ନାହିଁ। ଇଏ ପ୍ରଶାସନର ଏତେ ବୈମାତୃକ ମନୋଭାବ ଆମକୁ ଏତେ ଅଣଦେଖା କରୁଛନ୍ତି। 7 ଜଣ କାଉନସିଲରକୁ 11 ପାରିଷଦ ଭିତରୁ 7 ଜଣ ପାରିଷଦ ଆମେ କହୁଛୁ ଯେ ଦୁର୍ନୀତି ହେଇଛି, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ତେଣୁକରି ଆମକୁ ଯେତେ ଅଣଦେଖା କଲେ ବି, ଆମକୁ ଯେତେ ହେରାସମେଣ୍ଟ କଲେ ବି, ଆମକୁ ଆମ ଲକ୍ଷ୍ୟରୁ କେହି ଘୁଞ୍ଚେଇ ପାରିବେ ନାହିଁ। ଆମେ ଲକ୍ଷ୍ୟଭ୍ରଷ୍ଟ ହେବୁ ନାହିଁ, ଆମେ ଆମ ଲକ୍ଷ୍ୟରେ ଅଛୁ, ସଂଗଠିତ ଅଛୁ, ଏକ ଅଛୁ, ଏବଂ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆକୁ ଯଦି ପ୍ରଶାସନ ଆମର କୌଣସି କଥା ନ ଶୁଣୁଛି, କାନ କର୍ଣ୍ଣପାତ ନ କରୁଛି, ତାହେଲେ ଏ ଆନ୍ଦୋଳନ ଯଦି ତୀବ୍ରତର ହେବ ଏବଂ ଆଗାମୀ ଭବିଷ୍ୟତରେ ପୌର ପରିଷଦର ରେଜିଷ୍ଟର ଟ୍ୟାମ୍ପରିଂ, ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ହଡପ, ଅବସରପ୍ରାପ୍ତ କର୍ମଚାରୀଙ୍କ 13 ଲକ୍ଷ ଟଙ୍କା ଆତ୍ମସାତ, ଟ୍ରାକ୍ଟର କିଣାରେ ଦୁର୍ନୀତି, ଆଇ ବ୍ୟୟର ଅନିୟମିତତା, ମୁକ୍ତା ଯୋଜନାରେ ଘୋଟାଲା ସହ ଦୈନିକ ପରିବା ବଜାର, ପ୍ରଧାନପାଟ ଶୌଚାଳୟ, ପାର୍କିଂ ଟେଣ୍ଡର ପ୍ରକ୍ରିୟା ଆଦିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ କାଉନସିଲର, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ପୌରାଧ୍ୟକ୍ଷ। ସେପଟେ କାଉନସିଲରମାନଙ୍କ ଆମରଣ ଅନଶନ ଉପରେ ଜବାବ ରଖିଛନ୍ତି ପୌରାଧ୍ୟକ୍ଷ। ଭାତୃଭାବ ଭାବରେ ଆମେ ସମସ୍ତେ ଏକାଠି ବସିକି ସଦ୍ଭାବନା ଭାବରେ ଏସବୁ ଜିନିଷ ଆଲୋଚନା କରି ହେଇଥାନ୍ତା, କିନ୍ତୁ ଯେହେତୁ ସେମାନେ କ'ଣ ଭାବିକି ଏଇ ଯେଉଁ ଆଜି ସେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଟା ବଡ଼ ଦୁଃଖ ଲାଗୁଛି, ଦୁଃଖର ବିଷୟ, ଏମିତି ହେବା ଘଟଣା ନୁହେଁ। ପୌର ପରିଷଦର ଦୁର୍ନୀତିକୁ ନେଇ ଏଗାର ଦିନ ହେଲା ସରଗରମ ହେଉଛି ରାଜନୀତି। ପୌର ପରିଷଦରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଏହାକୁ ନେଇ ଏବେ ବଢ଼ିବାରେ ଲାଗିଛି ଅଡୁଆ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।